ଆଜି ମୁଁ ସେୟାର କରିବି ଆମ ଓଡ଼ିଶା ଫେମସ୍ ଚୁନା ମାଛ ବେସର। ଏହା ବହୁତ ଟେଷ୍ଟି ଏବଂ ବହୁତ ଇଜି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ କଡ଼େଇ ବସାଇବେ ଏବଂ କଡ଼େଇ ଗରମ ହୋଇଗଲା ପରେ ଏଥିରେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଗରମ ହୋଇଗଲା ପରେ ଆମେ ଏବେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲା ପରେ ଏବେ ଧୋଇକି ରଖିଥିବା ମାଛ, ଚୁନା ମାଛକୁ ଏଥିରେ ପକାଇଦେବା ଏବଂ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ଏବେ ଚୁନା ମାଛରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଯାହାକି ଭଲ ଲାଗିଥାଏ। ଟିକେ ଲୁଣ ମଧ୍ୟ ପକାଇଦେବା ଏଥିରେ। ଏଥିରେ ପକାଇ ସାରିଲା ପରେ ଆମେ ଭଲ ଭାବରେ ଓଲଟେଇ ଦେବା। ଏମିତି ଓଲଟେଇକି ତାପରେ ଭାଜିବାକୁ ଛାଡ଼ିଦେବା। ମାଛ ଆମ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ପାତ୍ରରେ କାଢ଼ିକି ରଖିଦେବା। ତାପରେ ମାଛର ବେସର ଏଥର ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା। ଆମେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ଆପଣଙ୍କୁ ବହୁତ ଇଜି ଏବଂ ବହୁତ ସହଜରେ ବନାଇ ପାରିବେ। ତାପରେ ମୁଁ ଏଥିରେ ପୁଣି ଥରେ ତେଲ ଗରମ କଲି। ଏଥିରେ ପୁଣି ଥରେ ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ପୁଣି ଥରେ ଆମେ ମଷ୍ଟାର୍ଡ଼ ଦେବା। ମଷ୍ଟାର୍ଡ଼ଟା ଫୁଟି ସାରିଲା ପରେ ଏଥିରେ ଆମେ ମସଲା ପକାଇବା। ମସଲା ମାନେ ବେସର। ବେସରଟି ମୁଁ ଜିରା, ସୋରିଷ ଆଉ ଶୁଖା ଲଙ୍କା, ରସୁଣ, ପିଆଜ କରି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏଥିରେ ପକାଇଦେଲି। ମସଲାକୁ ଆମେ ଭଲ ଭାବରେ କଷିଦେବା। ମସଲା ଦେଇ ସାରିଲା ପରେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା, ମସଲାରେ ଯେମିତି ରହିଯିବ। ତାପରେ ଆମେ ଟମାଟୋ 2ଟା ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା ଏଥିରେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ ସିଝି ସିଝି ଆସିଲାଣି। ଭଲ ଭାବରେ ଟମାଟୋକୁ ତାହାକୁ ଘାଣ୍ଟି ଘାଣ୍ଟି ଆମେ ବୁଲେଇ ଦେବା। ତାପରେ ଆମେ ଭାଜି ରଖିଥିବା ଚୁନା ମାଛକୁ ଏହି ବେସରରେ ପକାଇଦେବା। ଭଲ ଭାବରେ ମିକ୍ସ କରିକି ଚୁନା ମାଛକୁ ବେସର ସହିତ ଲଗେଇକି ଘାଣ୍ଟି ଦେବା। ତାପରେ ଚୁନା ମାଛରେ ଆମେ ଅଳ୍ପ ପାଣି ଦେଇ ଏହାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ବହୁତ ଅଳ୍ପ ପାଣି ଦେଇଛି, ଯେମିତି ଆମ ମସଲା ମାଛ ସହିତ ଲାଗି ରହିବ। ମସଲା ସହିତ ମାଛ ଲାଗି ରହିଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ତାପରେ ଏହାକୁ ସ୍ୱାଦ ଟିକେ ଆସିବା ପାଇଁ ମୁଁ ଟିକେ ଚିଲି ପାଉଡ଼ର ଦେଇଛି। ବହୁତ ଭଲ ଲାଗିବ। ଟିକେ ରାଗ ରାଗ କଲେ ମୋତେ ତ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ରାଗ ପସନ୍ଦ ନଥାଏ, ତାହେଲେ ରାଗ ଦେବେନି। ଆମର ମାଛ, ଚୁନା ମାଛ ରେଡ଼ି ହେଇଗଲା। ଏହାକୁ ଆମେ ଏବେ ସର୍ଭ କରି ଖାଇନେବା। And thanks for watching. ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।